ମୁଁ ଆସି ଯାଇଛି ଲଳିତା। ବାବା ତୁମ ପାଖେ ପାଖେ ଅଛି। ଓମ୍ ଶାନ୍ତି ଶାନ୍ତି। ର ମୁଁ ଝାଡ଼ି ଦିଏ। ଓ ଲଳିତା ଏମିତି କ'ଣ ଗନ୍ଧ ଝାଡ଼ୁଛି? ମୂଷା ମରିଛି ନା ଶୁଖୁଆ ରଖିଛ? ଲଳିତା ଏ ନିଷିଦ୍ଧ ରାତି ନିର୍ଜନ ପ୍ରହରରେ କାହିଁକି ମୋତେ ସ୍ମରଣ କଲ? ବାବା ମୁଁ ଘୋର ବିପଦରେ ପଡ଼ି ଯାଇଛି। ଓମ୍ ଶାନ୍ତି। ମୋ ତୃତୀୟ ନେତ୍ରରେ ମୁଁ ଦେଖିପାରୁଛି, ଜାଣିପାରୁଛି। ଆପଣ ସତ କହୁଛନ୍ତି ବାବା? ଆପଣ ସବୁ ଦେଖିପାରୁଛନ୍ତି, ସବୁ ଜାଣିପାରୁଛନ୍ତି? ବାହାଘର 5 ବର୍ଷ ବିତିଗଲା ପରେ ବି ଗଛରେ ଫଳ ଧରୁନାହିଁ, ସେଥିପାଇଁ ସୁବଳ ପିଟୁଛି। ଆଗ ପଟୁ ଯାଉନାହିଁ, ପଛ ପଟୁ ଏୟାର ଲିକେଜ କରୁଛି। ଆପଣ ଠିକ ଜାଣିପାରୁଛନ୍ତି ବାବା। ଦୋଷ କାହାର ମୁଁ ନିଜେ ବି ଜାଣିନି। ବାଡ଼ିଖିଆ ମତେ କହୁଛି ମୁଁ କୁଆଡ଼େ ଗୋଟେ ବାଞ୍ଝ ପଡ଼ି। ଓମ୍ ଶାନ୍ତି। ପାଷାଣ୍ଡ ବର୍ବର ଅଛି, ନିଜ କୁକର୍ମକୁ ଲୁଚେଇ ରଖୁଛି। ଅତୀତରେ ପର ବିଲରେ ହଳ କରି କରି ତା ନଙ୍ଗଳ ମୁନର ଧାର ନାହିଁ, ସେଟା ଝଡ଼ା ନପୁସକଟା ଲୋ। ଆପଣ ସତ କହୁଛନ୍ତି ବାବା? ସେ ବାଡ଼ିଖିଆଟା ଝଡ଼ା ନପୁସକ? ତ୍ରିବାର ସତ୍ୟ କରି କହୁଛି, ସେଟା ଝଡ଼ା ନପୁସକଟା। ଆଲୋ ସେଟା ଢମଣା ସାପ ଲୋ। ଯେତେ ତୁ ତେଲ ଢାଳିଲେ ତମ୍ପ ହେଇପାରିବ ନାହିଁ, ତୋ ବାଞ୍ଝ ଦେଶ କଟିବ ନାହିଁ ଲୋ। ଆପଣ ଠିକ ଜାଣିପାରୁଛନ୍ତି ବାବା। ବାଡ଼ିଖିଆ ଡ୍ୟୁଟିରେ ଆସିଛି, ପେଟେ ଖାଇଦେଇ ଆ ମେଲା ହେଇ ଶୋଇପଡ଼ୁଛି, ଆଉ ଉଠେଇଲେ ପିଟୁଛି। ବାବା କିଛି ଗୋଟେ ବ୍ୟବସ୍ଥା କର, ତା ନହେଲେ ସେ ମୋ ସାନ ଭଉଣୀ ବିଲରେ ବିହନ ପକେଇବ। ମିଛ କହୁଥିଲ? ସେଟା ଲୁନା ଡ୍ରାଇଭର ଟ୍ରାକ୍ଟର ଚଲେଇବ କେମିତି? କିଛି ହବନି, ମୁଁ ପ୍ରତିକାର କରିବା ପାଇଁ ଆସିଛି। ଆସ ଲଳିତା, ମୋ ପାଖକୁ ଆସ। ଲଳିତା ତୁମେ ମତେ ଧର, ମୁଁ ତୁମକୁ ଧରିବି। ଦେହରେ ଦେହ ବାଜିବ, ମନକୁ ମନ ମିଶିବ। ତାପରେ ମୁଁ ଜ୍ୟୋତି ଦେବି, ତୁମେ ଜ୍ୟୋତି ନେବ। ଦେଖିବ ମାସ ଗୋଟାକରେ ମା ଡାକ ଶୁଣିବ, ସେ ବୋବା ଡାକ ଶୁଣିବ। ଠିକ ଅଛି ବାବା, ଆପଣ ଗୋଟାଏ ମାସ ଭିତରେ ସବୁ ମିଶେଇ ଦିଅନ୍ତୁ। ଓମ୍ ଶାନ୍ତି। ବାବା ଆପଣ ଏମିତି ଥରୁଛନ୍ତି କାହିଁକି? ଆପଣ ପୁରା ତ୍ରିକାଳ ଦୋଷୀ, ତାକୁ କଣ ପାଇଁ ଡରୁଛନ୍ତି? ମୁଁ ଡରୁ ନାହିଁ, ମୁଁ ଜ୍ୟୋତି ଦେଇ ନାହିଁ ଲୋ। ଚିଠି କରେଇ ଦେବନି ଶଳା ପୋଲିସ। ଲଳିତା ମୁଁ ଏଇଠି ବସୁଛି, ତୁ ମୋ ପାଦ ସେବା କର। ମୋ ପାଦ ସେବା ଭିତରେ ମୁଁ ଛାଡ଼ିଦେବି। ଭାଇ ଲଳିତା ଲବଙ୍ଗ ଲଳି। ଓମ୍ ହୁଡୁং ମୁଡୁଂ ଚୁଡୁଂ ବୁଡୁଂ ଓମ୍ ସୁଡୁଂ ସୁଡୁଂ। ଓମ୍ ହୁଡୁଂ ମୁଡୁଂ ଚୁଡୁଂ ମୁଡୁଂ ଫୁଡୁଂ। ଓମ୍ ହୁଡୁ ହୁଡୁ ମୁଡୁ ହୁଡୁ ପୁଡୁ ପୁଡୁ ପୁଡୁ। ଓମ୍ ସୁଡୁ ସୁଡୁ ବୁଡୁ ବୁଡୁ ବୁଡୁ। ଇଏ କିଏ ରେ? ଓମ୍ ଗୁଡୁ ଗୁଡୁ ଗୁଡୁ। ଏଇ ଲଳିତା ଲବଙ୍ଗ ଲଳିଲୋ, କିଲୋ ମୋ ଗୋଡ଼ ତମେ ତିନିଟା ମୋଡ଼ୁନା? କ'ଣ ଏ ଧ୍ୟାନ ଭାଙ୍ଗୁନି କିଲୋ? ଓମ୍ କୁଡୁଂ ହେଇ ଚୁଡୁଂ ପୁଡୁଂ। କିଲୋ ମୁଁ ଡାକୁଛି ବା, ହେଲେ ମୁଁ ବା ଥାନାରୁ ଆଇଲିଣି। ଏଇ ଓମ୍ ହମ୍ ସ୍ୱାହା ଓମ୍ କିଡିଂ ପୁଡୁଂ ପାଂ। ଇଏ କ'ଣ? ପାଟି କରନି। କାହିଁକି? ବାବା ଧ୍ୟାନରେ ବସିଛନ୍ତି। କ'ଣ ତ ହୁଡୁ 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 ହଉଛି? ହଁ ତମେ ଦେଖିବ, ବାବାଙ୍କ ଧ୍ୟାନ ବଳରେ ଆମର ହମ୍ସ ହେଇଯିବ। ଗଜା ହବ? ହଁ ଭିତରକୁ ଯା। ମୁଁ ପରା ଅଧା ନେଇଛି। ଆଉ ଅଧା ମୁଁ ନେବି। ଯା ଭିତରକୁ ଯା। ବାବା ଓମ୍ ଶାନ୍ତି। ବାବା ପ୍ରଣାମ ବାବା। ଓମ୍ ବାବା ନେଲି। ମଠ କୋଉଠି? ମଠ ଜଗତସିଂହପୁରରେ। ଜଗତସିଂହପୁର? ହଁ ସେ ଜାଗା ଭଲ ନୁହେଁ ବାବା। ଆମେ ଚିନ୍ତା କରୁଛୁ ବନ୍ଦ ଚାଲିଯିବୁ। ନା ବାବା ବନ୍ଦ ଜାଗା ବି ଭଲ ନୁହେଁ। ଗୋଟେ କାମ କରନ୍ତୁନି, ତମେ ପଳେଇ ଆସ ଯାଜପୁର ରୋଡ଼ ଯୋଉ ବାରାଗାଡ଼ିଆ ନାହିଁ, ବାରାଗାଡ଼ିଆ ହନୁମାନ ମନ୍ଦିର ବାବା, ସେଇ ଜାଗାର ବଢ଼ିଆ ଜାଗା ବା, ବଢ଼ିଆ ଲୋକ ଅଛନ୍ତି।
ଓଡ଼ିଶା ସାରା ମୁଁ ଚିନ୍ତା କରିଛି ସବୁଠି ମଠ ହଉ ବାବା ଆଉ ମୋ ନାଁ ହୋମ୍ସ ବାବା। ହଁ ହଁ ମୁଁ ଜାଣିପାରୁଛି ବାବା ମୋ ସ୍ତ୍ରୀ ତ ଅଧା ଜ୍ୟୋତି ନେଇଛି ମୋତେ ଅଧା ଦିଅନ୍ତୁ। ଆରେ ବାବା ମୁଁ ପୁରୁଷଙ୍କୁ ଦଉନାହିଁ ରେ, ମୁଁ ନ ନେଇକି ଛାଡ଼ିବି ନେଇ ରେ, ମୁଁ ଦେବି ନାହିଁ। ମୁଁ ନେବି। ବିକଳ ହେଇ ମାଗିଲେ ବି ମୁଁ ଦେବି ନାହିଁ। ଜ୍ୟୋତି ଦେ ମୋ ଘରେ ପଶିଛୁ ବାବାଙ୍କୁ ମାରୁଛୁ ଅଭିଶାପ ଦେ। ଦେ ତୁ ଏବେ ଏଇଠି ଠିଆ ଠିଆ ମରିବୁ। କାଇଁ ମୋର ନେଇ ତ 1.5 ଘଣ୍ଟା ପରେ ମରିବୁ। 1.5 ଘଣ୍ଟା ପରେ ତ ପିଟିବି। ରେକେଟ ଡ୍ୟାନ୍ସ କ'ଣ କରୁଛୁ? ହଁ ତୁ ମୋ ଘରେ ପଶି ମୋ ସ୍ତ୍ରୀ କି ଜ୍ୟୋତି ଦେବୁ? ଦେଖ ଏବେ ମୁଁ ତତେ ଜ୍ୟୋତି ଦେବି, ମୁଁ ତତେ ଜ୍ୟୋତି ଦେବି। ଆଜି ଓଲଟା କାମ ଦେଖିବୁ ତୁ। ମୁଁ ଚିହ୍ନିଛି ମୋ ବାଳ। ହେଇ ଲଳିତା ହେଇ କ'ଣ ରୁହ, ମତେ କିଛି କୁହନି, ମୋ ମୁଣ୍ଡ ବୁଲଉଛି, ମତେ ବାନ୍ତି ଲାଗୁଛି। ଲକ୍ଷଣ ଜଣା ହଉଛି? ହଁ ଖଟା ଖାଇବାକୁ ଇଚ୍ଛା ହଉଛି? ହଁ ଖଟା ହଁ ଆଗପଟେ ଆସିବ ହଁ। ନେ ପିକଅପ୍। କାଇଁଲୋ ଶଳା ଆଗପଟ ଆସୁନି, ଖାଲି ପବନ ଅଛି ବଜା ତ। ମୁଁ ଆସି ଯାଇଛି ଲଳିତା, ବାବା ତୁମ ପାଖେ ପାଖେ ଅଛି। ଓ ଶାନ୍ତି ଶାନ୍ତି ର ମୁଁ ଝାଡ଼ି ଦିଏ। ଓ ଲଳିତା ଏମିତି କ'ଣ ଗନ୍ଧ ଝାଡ଼ୁଛି? ମୂଷା ମରିଛି ନା ଶୁଖୁଆ ରଖିଛ? ଲଳିତା ଏ ନିଷିଦ୍ଧ ରାତି ନିର୍ଜନ ପ୍ରହରରେ କାହିଁକି ମୋତେ ସ୍ମରଣ କଲ? ବାବା ମୁଁ ଘୋର ବିପଦରେ ପଡ଼ିଯାଇଛି। ଓମ୍ ଶାନ୍ତି। ମୋ ତୃତୀୟ ନେତ୍ରରେ ମୁଁ ଦେଖିପାରୁଛି, ଜାଣିପାରୁଛି। ଆପଣ ସତ କହୁଛନ୍ତି ବାବା? ଆପଣ ସବୁ ଦେଖିପାରୁଛନ୍ତି, ସବୁ ଜାଣିପାରୁଛନ୍ତି? ବାହାଘର 5 ବର୍ଷ ବିତିଗଲା ପରେ ବି ଗଛରେ ଫଳ ଧରୁନାହିଁ, ସେଥିପାଇଁ ସୁବଳ ପିଟୁଛି। ଆଗ ପଟୁ ଯାଉନାହିଁ, ପଛ ପଟୁ ଏୟାର ଲିକେଜ କରୁଛି। ଆପଣ ଠିକ୍ ଜାଣିପାରୁଛନ୍ତି ବାବା, ଦୋଷ କାହାର ମୁଁ ନିଜେ ବି ଜାଣିନି। ବାଡ଼ିଖିଆ ମତେ କହୁଛି ମୁଁ କୁଆଡ଼େ ଗୋଟେ ବାଞ୍ଝ ପଡ଼ି। ଓମ୍ ଶାନ୍ତି। ପାଷାଣ୍ଡ ବର୍ବର ଅଛି, ନିଜ କୁକର୍ମକୁ ଲୁଚେଇ ରଖୁଛି। ଅତୀତରେ ପର ବିଲରେ ହଳ କରି କରି ତା ନଙ୍ଗଳ ମୁନର ଧାର ନାହିଁ, ସେଟା ଝଡ଼ା ନପୁସକଟା ଲୋ। ଆପଣ ସତ କହୁଛନ୍ତି ବାବା? ସେ ବାଡ଼ିଖିଆଟା ଝଡ଼ା ନପୁଂସକ? ତ୍ରିବାର ସତ୍ୟ କରି କହୁଛି, ସେଟା ଝଡ଼ା ନପୁସକଟା। ଆଲୋ ସେଟା ଢମଣା ସାପ ଲୋ, ଯେତେ ତୁ ତେଲ ଢାଳିଲେ ତମ୍ପ ହେଇପାରିବ ନାହିଁ, ତୋ ବାନ୍ଧ ଦେଶ କଟିବ ନାହିଁ ଲୋ। ଆପଣ ଠିକ୍ ଜାଣିପାରୁଛନ୍ତି ବାବା, ବାଡ଼ିଖିଆ ଡ୍ୟୁଟିରେ ଆସିଛି, ପେଟେ ଖାଇଦେଇ ଆଁ ମେଲା ହେଇ ଶୋଇପଡ଼ୁଛି, ଆଉ ଉଠେଇଲେ ପିଟୁଛି। ବାବା କିଛି ଗୋଟେ ବ୍ୟବସ୍ଥା କର, ତା ନହେଲେ ସେ ମୋ ସାନ ଭଉଣୀ ବିଲରେ ବିହନ ପକେଇବ। ମିଛ କହୁଥିଲ, ସେଟା ଲୁନା ଡ୍ରାଇଭର ଟ୍ରାକ୍ଟର ଚଲେଇବ କେମିତି? କିଛି ହବନି, ମୁଁ ପ୍ରତିକାର କରିବା ପାଇଁ ଆସିଛି। ଆସ ଲଳିତା, ମୋ ପାଖକୁ ଆସ। ଲଳିତା ତୁମେ ମତେ ଧର, ମୁଁ ତୁମକୁ ଧରିବି। ଦେହରେ ଦେହ ବାଜିବ, ମନକୁ ମନ ମିଶିବ, ତାପରେ ମୁଁ ଜ୍ୟୋତି ଦେବି, ତୁମେ ଜ୍ୟୋତି ନେବ। ଦେଖିବ ମାସ ଗୋଟାକରେ ମା ଡାକ ଶୁଣିବ, ସେ ବୋବା ଡାକ ଶୁଣିବ। ଠିକ୍ ଅଛି ବାବା, ଆପଣ ଗୋଟାଏ ମାସ ଭିତରେ ସବୁ ମିଶେଇ ଦିଅନ୍ତୁ। ଓମ୍ ଶାନ୍ତି।